हेलो सांगमाने जय जगन्नाथ। तो आमे बाहरी पड़ीचु अपार्टमेंट खोजिबारे। हाय जय जगन्नाथ संगमने आप फ्लाइंग किस लिए देता समस्तଙ୍କୁ एडी अनेक एडी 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 नमस्कार नमस्कार। तो पूर्वर मु गोटे वीडियो रे कहिथिली आपण मानकु जे आमे अपार्टमेंट फिक्स कर देथिलु। तो सेही अपार्टमेंट रे कोन हला कि तार पेपर वर्क किछि माने काम अधिक थिला। तो सेति पय से कहले कि आहुरी गोटे मास आपन को वेट करिया को पड़िबो। सेति पय पुनी थरे आमे अलगा अपार्टमेंट हमकु देखिया को पड़ुची। तो एटी आमे गोटे अपार्टमेंट को जाइथिलु, सेटा एंट्रेंस थिला। देन एटा रूफटॉप टेरेस गार्डन थिला आ डाइनिंग एरिया। आपण माने चाहेले एठी खाई परिबे, ଯେତେବେଳେ ଇଚ୍ଛା ହବ ପାର୍ଟି ବଗେରା ଯାହା ବି ଏଠି କରିପାରିବେ। ଦେନ୍ ଆଉ ଗୋଟେ ପଟ ସାଇଡ୍‌କୁ ବି ଥିଲା ସେମିତି ବସା ଉଠା କରିବା ପାଇଁ, ଯେମିତି ସନ୍ଧ୍ୟାବେଳେ କିମ୍ବା ସକାଳୁ ଯେତେବେଳେ ବି ଆପଣ ଆସିକି ଯାଇକି ସେଠି ବସିପାରିବେ। ତ ଏଇ ଟାଇପ୍‌ର ଥିଲା। ଆଉ ଏଠି ସବୁ ଆମନିଟିଜ୍ ଗୁଡ଼ା ଆଗ ଦେଖେଇ ଦିଅନ୍ତି। ତ ଏଇଟା ବି ଜିମ୍ ଥିଲା, ଦେଖିପାରୁଥିବେ ଜିମ୍ ଏରିଆ। ଆଉ ସବୁ ପ୍ରାୟ ଆପାର୍ଟମେଣ୍ଟରେ ରହିଥାଏ। ଆଉ ଏଇଟା ଡଗ୍ ୱାଶରୁମ୍ ଥିଲା, କୁକୁର ଯୋଉମାନେ ରଖନ୍ତି ସେମାନେ ଏଠି ୱାଶ୍ କରିପାରିବେ କୁକୁରକୁ। ଆଉ ତାପରେ ଏଇଟା ଗୋଟେ ଆମର ବାଇକ୍ ରୁମ୍, ଯୋଉଟାକି ସାଇକେଲକୁ ଏଠି ବାଇକ୍ କୁହନ୍ତି। ତାପରେ ଆମେ ଯାଇଥିଲୁ ରୁମ୍ ଦେଖିବାକୁ। ତ ଏଇ ୟୁନିଟଟା ଟିକେ ବଡ଼ ଥିଲା, ତ ଏଇଟା ଆମେ ଦେଖିଥିଲୁ। ତ ଏଠି ୱାସର ଡ୍ରାୟର ଥିଲା। ତାପରେ ରୁମ୍‌ଟା ବି ଠିକ୍ ଠାକ୍ ଥିଲା। ଆଉ କ୍ଲୋଜେଟ୍ ବି ଛୋଟଟେ ଥିଲା, ମାନେ ଚଳିବ। ଆଉ ତାପରେ ବାହାର ଭ୍ୟୁ ବି ଭଲ ଥିଲା ବେଡରୁମ୍‌ରୁ। ଆଉ ୱାଶରୁମ୍‌ର ବି ଦେଖିପାରୁଥିବେ ବହୁତ ସୁନ୍ଦର ଥିଲା, ଠିକ୍ ଠାକ୍ ଥିଲା। ଆଉ ତାର ଲିଭିଂ ଏରିଆ ରୁମ୍‌ର ବି ଭ୍ୟୁ ବହୁତ ଭଲ ଥିଲା। ଆପଣମାନଙ୍କୁ ମୁଁ ଆଗକୁ ଆଗକୁ ଦେଖଉଛି। ଆଉ ଏଇଟା ଥିଲା ବାଥ୍ ଏରିଆ। ଆଉ ପୁଣି ଲିଭିଂ ଏରିଆରୁ ବି ଭ୍ୟୁ, ବାହାର ଭ୍ୟୁ ବହୁତ ଭଲ ଥିଲା। ଆଉ କିଚେନ୍ ବି ବହୁତ ଭଲ ଥିଲା। ତ ଏଇଟା ବହୁତ ମନ ପସନ୍ଦ ଆସିଯାଇଥିଲା ଆମର, କିନ୍ତୁ ଏଇଟାକୁ କ୍ୟାନସଲ୍ କରିବାକୁ ପଡ଼ିଲା। କାହିଁକିନା ଏଇଟା ଟିକେ ଆମକୁ ଦୂର ହେଇଗଲା। ଆଉ ନେକ୍ସଟ ଆମେ ଆଉ ଗୋଟେ ଆପାର୍ଟମେଣ୍ଟରେ ଯାଇ ପହଞ୍ଚିଥିଲୁ, ଯୋଉଟାକି ଟିକେ ଆଉ ଟିକେ ପାଖରେ ଥିଲା। କିନ୍ତୁ ସେଇଟାରେ କ'ଣ ହେଲା ନା, ଛୋଟ ଛୋଟ ୟୁନିଟ୍ ଥିଲା। କିଚେନ୍ ଏରିଆ ବହୁତ ଭଲ ଥିଲା। ଆଉ ରୁମ୍‌ରେ କବାଟ ନଥିଲା, କିନ୍ତୁ ୱାଶରୁମ୍‌ଟା ବହୁତ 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 ସୁନ୍ଦର ହେଇଥିଲା। ୱାଶରୁମ୍ ମନ ପାଇଯାଇଥିଲା, କିନ୍ତୁ ଯେହେତୁ ରୁମ୍ ଗୁଡ଼ା ଛୋଟ ଛୋଟ ଆଉ କବାଟ ନଥିଲା, ଆରିଆ ଅଛି, ତ ତାକୁ ବି ଟିକେ ଖେଳିବାକୁ ସ୍ପେସ୍ ଦରକାର। ସେଥିଲାଗି ଏଇଟାକୁ ବି ଆମେ କ୍ୟାନସଲ୍ କଲୁ। 2 ଦିନ ହେବ ବୁଲି ବୁଲି ଆମେ ଲାଷ୍ଟକୁ ଗୋଟେ ବର୍ଷ ପୂର୍ବରୁ ଯେଉଁ ଆପାର୍ଟମେଣ୍ଟରେ ରହୁଥିଲୁ, ସେଇ ଆପାର୍ଟମେଣ୍ଟକୁ ଆମେ ଫିକ୍ସ କରିଦେଇଥିଲୁ। ଏଇଟା ହେଉଛି ସେଇ ଆପାର୍ଟମେଣ୍ଟ। ଯେଉଁଦିନ ଆମେ ସିଫ୍ଟ କରିବୁ ସେଇଦିନ ଆପଣମାନଙ୍କୁ ୟାର ମୁଁ ଭ୍ୟୁ ଦେଖେଇବି। ରହୁଛି। ଜୟ ଜଗନ୍ନାଥ।